ପିଆଜ କାଟିଲା ବେଳକୁ ଲୁହ ବାହାରୁଥିଲା, ଏବେ କିଣିଲା ବେଳକୁ ଲୁହ ବାହାରୁଛି। ଦେଶର ଅନେକ ସହର ଗୁଡ଼ିକରେ ପିଆଜ କିଲୋ 160 ଟଙ୍କାରେ ପହଞ୍ଚିଛି। ଗରିବ ଏବଂ ମିଡିଲ କ୍ଲାସ ଫ୍ୟାମିଲି ଏବେ ପିଆଜ କମ୍ ଅବା ନ କିଣି କିଚେନ୍ ମ୍ୟାନେଜ୍ କରୁଥିବା ଜଣାଯାଇଛି। ଦେଶର ବହୁ କମ୍ ସ୍ଥାନ ଥିବ ଯେଉଁଠି ବୋଧହୁଏ 100 ଟଙ୍କାରୁ କମ୍ରେ ପିଆଜ ମିଳୁଥିବ। ସରକାର ପିଆଜ ଚାହିଦା ଏବଂ ଜରୁରୀକୁ ଦୃଷ୍ଟିରେ ରଖି ତୁର୍କୀରୁ ପିଆଜ ଆମଦାନୀ କରୁଛନ୍ତି, ହେଲେ ତାହା ସମୁଦ୍ରକୁ ଶଙ୍ଖେ ପାଣି। କେନ୍ଦ୍ରରେ କଂଗ୍ରେସ ସରକାର ଥିବାବେଳେ ପିଆଜର ଦର ବୃଦ୍ଧିକୁ ନେଇ ମୋଦି ନିଜ ଭାଷଣରେ କଟାକ୍ଷ କରୁଥିବା ଦେଖିବାକୁ ମିଳିଥିଲା। ଆଜି କେନ୍ଦ୍ରରେ ବିଜେପି ସରକାର ଥିବାବେଳେ ପିଆଜର ଦରକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଇତିମଧ୍ୟରେ କଂଗ୍ରେସ ପିଆଜ ରାଜନୀତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଭିଡ଼ିଓ ଭାଇରାଲ କରିଥିବା ଜଣାଯାଇଛି। तो सुगंध दे करके फिर घर में रख देनी है। अंदर भाइयों बहनों, जो सरकार बिना प्याज को आपके आंसू निकाल देती हो, ऐसी दिल्ली के सरकार के पापों का परिणाम देखिए कि आम हिंदुस्तान का गरीब जो बेचारा बाजरे की रोटी, गेहूं की रोटी, ज्वार की रोटी, मक्के की रोटी के साथ प्याज खा करके गुजारा करता था, इस पंजे ने प्याज को भी छीन लिया है। जिन्होंने इसके प्याज को छीन लिया है, ऐसी सल्तनत को पूरे हिंदुस्तान से छीन लेने की जरूरत है। से जहां होना कहें कि एवं सबू वर्गर लोके प्याज को नहीं लुह गोड़ाऊ।